କଥା କହୁଛି ଶିଳ୍ପୀର ହାତ। ଏ ସୂକ୍ଷ୍ମ କାରିଗରୀ ହିଁ ତା ଦକ୍ଷତାର ପ୍ରତିପାଦନ। ଜୀବନ୍ତ ହୋଇ ଉଠିଛି ବ୍ରୋଞ୍ଜ। ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତି ହେଉ ବା ଅଗ୍ରପୂଜ୍ୟ ଗଣେଶଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଯାହାକୁ ଦେଖି ଘଡ଼ିଏ ଅଟକି ଯାଉଛି ଦର୍ଶକ। ନିଜ ହାତର ଜାଦୁରେ ଏଭଳି ଭାସ୍କର୍ଯ୍ୟ ପ୍ରସ୍ତୁତ କରିଛନ୍ତି ଶିଳ୍ପୀ ବିମଳ କୁଣ୍ଡୁ। କେବଳ ସ୍ଥାପତ୍ୟ ନୁହେଁ, କଲମରେ ତିଆରି ହୋଇଥିବା ଚିତ୍ରକଳା ମଧ୍ୟ ବେଶ ପସନ୍ଦ ଆସୁଛି ରାଜଧାନୀବାସୀଙ୍କୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଶିଳ୍ପୀ ବିମଳ କୁଣ୍ଡୁଙ୍କର ଚିତ୍ରକଳା ପ୍ରଦର୍ଶିତ ହେଉଛି ରାଜ୍ୟ ସଂଗ୍ରହାଳୟରେ। ଏହି ପ୍ରଦର୍ଶନୀରେ ତାଙ୍କର 22ଟି ବ୍ରୋଞ୍ଜ ସ୍ଥାପତ୍ୟ ପ୍ରଦର୍ଶିତ ହୋଇଛି। ସେହିପରି କଲମରେ ପ୍ରସ୍ତୁତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର 27ଟି ଚିତ୍ରକଳା ସ୍ଥାନ ପାଇଛି ଏଠି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶାର କଳା ସଂସ୍କୃତି, ଭାରତର ଇତିହାସ, ପୃଥିବୀର ଇତିହାସ, ଯାହା କିଛି ଘଟିଥିଲା ସ୍ୱାଧୀନତା କାଳରେ, ପୂର୍ବ କାଳରେ ଯାହା ଘଟିଥିଲା, ତାକୁ ଯେଉଁ ମାନେ ଗୋଟେ ଆର୍ଟ ଦେଇଛନ୍ତି, କଳା ଦେଇଛନ୍ତି, ଲୋକମାନଙ୍କୁ ମାନେ ରିପ୍ରେଜେଣ୍ଟ କରିଛନ୍ତି କି ଆମର ଇତିହାସରେ କ'ଣ ଘଟିଥିଲା, ଆମେ ସେହି ହିସାବରେ ଆମେ ଧୀରେ ଧୀରେ ମୋଟିଭେଟ୍ ହେବୁ। ଆମର ଏମିତି କି ଭଲ, ବହୁତ ଭଲ ଷ୍ଟାର୍ଟ କରିଛନ୍ତି ଷ୍ଟେଟ୍ ମ୍ୟୁଜିୟମ୍ଟା, ବହୁତ ବହୁତ ବଢ଼ିଆ ଲାଗୁଛି। ଏମିତି ଜିନିଷ ହେବା ଦରକାର ତାକି ଆମର ଯେଉଁ ଓଡ଼ିଆ ପିଲାମାନେ ଅଲଗା ଆଡ଼କୁ ଯେଉଁ ମନୋବୃତ୍ତିଟା ପଳାଇ ଯାଉଛି ସେଇଟା ଯେମିତି ଏଇଠିକି ରହୁ, ଓଡ଼ିଆର କଳାକୃତି ଯେମିତି ଆମ ପାଖରେ ଥାଉ, ତେଣୁ ଏଗୁଡ଼ା ସବୁ ଦେଖିବା କଥା, ବୁଲିବା କଥା। ଫାର୍ଷ୍ଟ ଅଫ୍ ଅଲ୍ ସବୁତକ ତ ୟୁନିକ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛି ଆଜି ମୁଁ, ଆଉ ମୋତେ ସବୁ ହିଁ ମସ୍ତ ସବୁତକ ଭଲ ଲାଗୁଛି। ଡିଜାଇନ୍ ବହୁତ ସୁନ୍ଦର ହିଁ ହେଇଛି, ଆଉ ସମସ୍ତଙ୍କୁ କହିବି ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ହିଁ ଭଲ ଲାଗୁଛି ଦେଖିବା ପାଇଁ। ବିଶେଷ କରି ଭାରତୀୟ ଲୋକ ପରମ୍ପରା, ପୌରାଣିକ ଚିତ୍ର ସହିତ ଇତିହାସର ପାଶ୍ଚାତ୍ୟ ସଭ୍ୟତା ସହ ଯୋଡ଼ିବା ହେଉଛି ବିମଳ କୁଣ୍ଡୁଙ୍କ ମୂର୍ତ୍ତିଗୁଡ଼ିକର ଗଠନ ଶୈଳୀ। ଏହି ପ୍ରଦର୍ଶନୀ ବିମଳ କୁଣ୍ଡୁଙ୍କର ଦ୍ୱିତୀୟ ଏକକ ପ୍ରଦର୍ଶନୀ, ପ୍ରଥମେ ଦିଲ୍ଲୀରେ ପ୍ରଦର୍ଶିତ ହୋଇଥିଲା ପ୍ରଥମ ପ୍ରଦର୍ଶନୀ। ଶନିବାର ଉଦ୍ଘାଟିତ ହୋଇଥିବା ଏହି ପ୍ରଦର୍ଶନୀ ଆସନ୍ତା ମାସ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 11:30ରୁ ସନ୍ଧ୍ୟା 7:30 ଯାଏଁ ବିନା ମୂଲ୍ୟରେ ଏହି ପ୍ରଦର୍ଶନୀ ଦେଖିପାରିବେ ଦର୍ଶକ। ଡ୍ରଇଂ ଯୋ ହେ ଡ୍ରଇଂ କା ପେନ୍ ଆଣ୍ଡ ଇଙ୍କ କା ବହୁତ ସାରା ଡ୍ରଇଂ ବି ବି କଣ୍ଟେମ୍ପୋରାରୀ, ବେସିକାଲି ହି ଇଜ୍ ଇନ୍ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ, ବଟ୍ ଭୁବନେଶ୍ୱର ମେ ଓ ଏଗ୍ଜିବିସନ୍ କରନେ କେ ଲିଏ ଥୋଡ଼ା ଭୁବନେଶ୍ୱର କା ଟ୍ରେଡିସନ୍ ଯୋ ହେ ହମ ଲୋକ କା ଇଧର ଭୁବନେଶ୍ୱର କା ଯୋ ଟ୍ରେଡିସନ୍ ଆର୍ଟ ଉସ୍କେ ସାଥ କଣ୍ଟେମ୍ପୋରାରୀ ଆର୍ଟ କୁ ମିକ୍ସଡ କରକେ ଓ ନୂଆ ନୂଆ ଡ୍ରଇଂ ବନାୟା। ଶିଳ୍ପୀ ବିମଳ କୁଣ୍ଡୁଙ୍କ ଚିତ୍ରକଳାଗୁଡ଼ିକ ଦାର୍ଶନିକ ଓ ସାଂସ୍କୃତିକ ଚେତନା ଆଧାରିତ। କେବଳ ସେତିକି ନୁହେଁ, ବରଂ ସେ କାଠ, ପିତ୍ତଳ, ପଥର, ଫାଇବରରେ ମୂର୍ତ୍ତି ନିର୍ମାଣ କରୁଛନ୍ତି, ଯାହା ଦେଖିବାକୁ ବେଶ ଆକର୍ଷଣୀୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।